ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ ବଡ଼ ଉପହାର। ନୟାଗଡ଼ରୁ ହେବ ସୁଭଦ୍ରାର ପଞ୍ଚମ କିସ୍ତି ବଣ୍ଟନ। ସୁଭଦ୍ରା ଟଙ୍କା ପାଇଁ ଜୋରଦାର ପ୍ରସ୍ତୁତି, ବ୍ୟାଙ୍କ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ନୟାଗଡ଼ ଜିଲ୍ଲାରେ ଏହି କିସ୍ତି ପ୍ରଦାନକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତିମୂଳକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କିପରି ସୁଚାରୁ ଏବଂ ବିନା କୌଣସି ସମସ୍ୟାରେ ହିତାଧିକାରୀଙ୍କ ଖାତାରେ ପହଞ୍ଚିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀ, ଓକାକ୍ ଟିମ୍ ଏବଂ ବିଭିନ୍ନ ବ୍ୟାଙ୍କର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପଞ୍ଚମ କିସ୍ତି ପ୍ରଦାନ ପୂର୍ବରୁ ହିତାଧିକାରୀଙ୍କ ତାଲିକା, ବ୍ୟାଙ୍କ ଖାତା, ଡିବିଟି ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରଶାସନିକ ପ୍ରସ୍ତୁତିକୁ ନେଇ ଉପମୁଖ୍ୟମନ୍ତ୍ରୀ ସବିଶେଷ ତଥ୍ୟ ନେଇଥିଲେ। ସୂଚନା ଅନୁସାରେ, ପଞ୍ଚମ କିସ୍ତି ପାଇବା ପାଇଁ ମୋଟ 1 କୋଟି 3 ଲକ୍ଷ 26 ହଜାର 162 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇଛି। ଅର୍ଥାତ୍ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଏହି କିସ୍ତିର ଟଙ୍କା ପହଞ୍ଚିବ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏହି ଯୋଗ୍ୟ ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ବାବଦରେ 5160 କୋଟିରୁ ଅଧିକ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଡିବିଟି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ହିତାଧିକାରୀମାନେ ଏହି ଟଙ୍କା ପାଇବେ। ତେବେ କେବଳ ଟଙ୍କା ପଠାଇବା ନୁହେଁ, ଏହି ସମଗ୍ର ପ୍ରକ୍ରିୟା କିପରି ନିର୍ବିଘ୍ନରେ ଶେଷ ହେବ, ତାହା ଉପରେ ମଧ୍ୟ ବୈଠକରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଡିବିଟି ପ୍ରକ୍ରିୟାକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ କୁହାଯାଇଛି। ଏହା ସହିତ ବ୍ୟାଙ୍କଗୁଡ଼ିକ ଯେପରି ଠିକ୍ ଭାବେ ସମନ୍ୱୟ ରଖି କାମ କରିବେ, ସେଥିପାଇଁ ବ୍ୟାଙ୍କ ପ୍ରତିନିଧିମାନଙ୍କୁ ମଧ୍ୟ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଛି। ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇବା ସମୟରେ ଯେପରି କୌଣସି ବୈଷୟିକ କିମ୍ବା ବ୍ୟାଙ୍କିଂ ସମସ୍ୟା ନ ହୁଏ, ସେ ନେଇ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ କୁହାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯୋଗ୍ୟ ହିତାଧିକାରୀମାନେ ଯେପରି ସମୟରେ ସୁଭଦ୍ରା ଟଙ୍କା ପାଇପାରିବେ, ତାହା ସରକାରଙ୍କ ପ୍ରମୁଖ ଲକ୍ଷ୍ୟ। ଏଥିପାଇଁ ସମ୍ପୃକ୍ତ ସମସ୍ତ ବିଭାଗ ଓ ବ୍ୟାଙ୍କଗୁଡ଼ିକୁ ସମନ୍ୱୟରେ କାମ କରିବାକୁ କୁହାଯାଇଛି। ଅନ୍ୟପଟେ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ଥିବା ଉତ୍ସାହ ଦେଖାଦେଇଛି। ରାକ୍ଷୀ ପୂର୍ଣ୍ଣିମା ଭଳି ଏକ ବିଶେଷ ଦିନରେ ସୁଭଦ୍ରାର ପଞ୍ଚମ କିସ୍ତି ମିଳିବାକୁ ଥିବାରୁ ଏହାକୁ ମହିଳାଙ୍କ ପାଇଁ ସରକାରଙ୍କ ଏକ ବଡ଼ ଉପହାର ବୋଲି କୁହାଯାଉଛି। ତେବେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା, ଡିବିଟି ପ୍ରକ୍ରିୟା ଏବଂ ବ୍ୟାଙ୍କିଂ ବ୍ୟବସ୍ଥାକୁ ନେଇ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ଅଗଷ୍ଟ 28 ତାରିଖରେ ହିତାଧିକାରୀଙ୍କ ଖାତାକୁ ଯେପରି ସୁରୁଖୁରୁରେ ଟଙ୍କା ପହଞ୍ଚିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ରିପୋର୍ଟ, ଫ୍ଲାସ୍ ଚ୍ୟାନେଲ।